Hello student, good morning. Sure success YouTube ଚ୍ୟାନେଲକୁ ମୁଁ ତୁମର ବିବେକ ସାର୍ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ପିଲାମାନେ, ତୁମର ପାଠପଢ଼ା କେମିତି ଚାଲିଛି? ଆଶା କରୁଛି ଭାଇ, ଠିକ୍ ଚାଲିଥିବ। ତ ଆମେ ଇତିହାସ ବହିର ପ୍ରଥମ ପାଠ ପଢ଼ି ସାରିଛେ ଏବଂ ଆମେ ପ୍ରଶ୍ନ ସହିତ ଉତ୍ତର ଗୁଡ଼ିକ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଛେ। ତ ଆଜି ଆମେ ତୁମର ପ୍ରଥମ ପାଠର 4 ନମ୍ବର, ଯେଉଁଟାକି ଚାରୋଟି ବିକଳ୍ପ ଦିଆଯାଇଛି, ପ୍ରଥମ ପ୍ରଶ୍ନ ସହିତ ଚାରୋଟି ବିକଳ୍ପ ଦିଆଯାଇଛି, ତ ଏହି ବିକଳ୍ପ ଗୁଡ଼ିକୁ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା ଏବଂ ପ୍ରଶ୍ନର ଉତ୍ତର ମଧ୍ୟ ଆମେ ପାଇଯିବା। ତ ଆମେ ପ୍ରଥମେ ଦେଖିବା ଯେ 4 ନମ୍ବରର କ। 4 ନମ୍ବରର କ କ'ଣ ହେଇଛି ନା, ପ୍ରଶ୍ନ ଅଛି ଯେ ପ୍ରତ୍ୟେକ ଭାରତୀୟ ନିଜର ଆଙ୍ଗୁଳି ଛାପ ଥିବା ପଞ୍ଜୀକୃତ ପ୍ରମାଣପତ୍ରକୁ ସବୁ ସମୟରେ ବହନ କରିବା ସଂକ୍ରାନ୍ତରେ ଦକ୍ଷିଣ ଆଫ୍ରିକା ସରକାର କେବେ ଆଇନ ପ୍ରଣୟନ କରିଥିଲେ? ତ ବିଲକୁଲ ସହଜ ପ୍ରଶ୍ନ, ଅତି ସହଜ ପ୍ରଶ୍ନ। ପିଲାମାନେ, ତମେ ନିଶ୍ଚୟ ଜାଣୁଥିବ ଯେ ଏହି ପ୍ରଶ୍ନର ଚାରିଟି କ'ଣ ଅଛି ନା ଅପସନ୍ ଅଛି, ବିକଳ୍ପ ଅଛି। ତ ଆମେ ଆରମ୍ଭ କରିଛେ 4 ନମ୍ବରର କ। ତ ଦେଖ, ପ୍ରଥମ ବିକଳ୍ପଟିକୁ ଦେଖିବା ଯଦି, ଏଠି ଅଛି 1894। ପ୍ରଥମ ବିକଳ୍ପଟି କେତେ ଅଛି ନା 1894। ତ 1894 କହିଲେ ଠିକ୍ ମନେ ପଡ଼ିଯାଏ ଯେ ମହାତ୍ମା ଗାନ୍ଧୀ ଏହି ସମୟରେ କେଉଁଠାରେ ଅଛନ୍ତି ନା ଦକ୍ଷିଣ ଆଫ୍ରିକାରେ ଅଛନ୍ତି। ଆଉ ଦକ୍ଷିଣ ଆଫ୍ରିକାରେ 1894 ମସିହାରେ ସେ ଏକ ଜନ ସଚେତନତା କରିବା ପାଇଁ ଏକ ରାଜନୈତିକ ଅନୁଷ୍ଠାନ ଗଠନ କରନ୍ତି। ଠିକ୍ ମନେ ପଡ଼ିଥିବ। ତ ଦ୍ୱିତୀୟ ବିକଳ୍ପଟିକୁ ଯଦି ଯିବା ଆମେ ଯେ 1906। କେତେ ମସିହା ନା 1906। 1906 ମସିହାରେ କ'ଣ ହେଇଥାଏ ନା, ହଁ, ଏଇଟା ହେଉଛି ରାଇଟ୍ ଆନ୍ସର୍ ଯେ ଏହି ମସିହାରେ ଦକ୍ଷିଣ ଆଫ୍ରିକା ସରକାର ଏହି ନିୟମଟି ମାନେ ତିଆରି କରିଥାନ୍ତି। ତ ଆମେ ତୃତୀୟ ଏବଂ ଚତୁର୍ଥ ଅପସନ୍କୁ ମଧ୍ୟ ଆମେ ଯିବା। ଏ ତୃତୀୟ ଅପସନ୍ ହେଉଛି 1908, 1908 ଏବଂ ଚତୁର୍ଥ ଅପସନ୍ଟି ହେଉଛି 1913। ଯେ ପିଲାମାନେ, 1908ରେ କେଉଁ ଘଟଣାଟି ଘଟିଥିଲା ନା, ସାର୍, କେଉଁ ଘଟଣା ଘଟିଥିଲା? ହଁ ସାର୍, ମନେ ପଡ଼ିଲା ଯେ ଏହି ଦିନ 1908 ମସିହାରେ ଦେଶାନ୍ତର ଗମନ ନିଷେଧ ଆଇନକୁ ପ୍ରତ୍ୟାହାର କରିଥିଲେ ଭାରତୀୟମାନେ ଦକ୍ଷିଣ ଆଫ୍ରିକାରେ ଏବଂ ନାଟାଲ ସୀମା ପାର ହୋଇ ଟ୍ରାନ୍ସଭାଲରେ ଏମାନେ ଅନେକ ସଂଖ୍ୟକ ଭାରତୀୟ ଗିରଫ ହେଇଥିଲେ। ମନେ ପଡ଼ିଲା ନା? ତ ଏଇଟା ହେଉଛି ଠିକ୍ ଆନ୍ସର୍। ଏବଂ ଲାଷ୍ଟ ଅପସନ୍ ଯେଉଁଟା ହେଉଛି 1913 ମସିହା। ତ ଆମେ ଏତେ ଦିନ ପର୍ଯ୍ୟନ୍ତ ଏଇ ମସିହା ପଢ଼ିନୁ। ଆଗକୁ ଆସିପାରେ ବା ନ ଆସିପାରେ, କିନ୍ତୁ ଏଇଟା ଆମେ ପଢ଼ିନୁ। ତ ପ୍ରଥମ 4 ନମ୍ବରର କ ଅପସନ୍, କେଉଁ ଅପସନ୍ଟି ଠିକ୍ ହେଇଯିବ ନା 1906। ତ ଏହାର ଉତ୍ତର କ'ଣ ହେଇଯିବ? ପ୍ରତ୍ୟେକ ଭାରତୀୟ ନିଜର ଆଙ୍ଗୁଳି ଛାପ ଥିବା ପଞ୍ଜୀକୃତ ପ୍ରମାଣପତ୍ର ସବୁ ସମୟରେ ବହନ କରିବା ସଂକ୍ରାନ୍ତରେ ଦକ୍ଷିଣ ଆଫ୍ରିକା ସରକାର 1906 ମସିହାରେ ଆଇନ ପ୍ରଣୟନ କରିଥିଲେ। ବିଲକୁଲ ତମେ ଠିକ୍ ଭାବରେ ବୁଝିପାରିଥିବ। ତ ବର୍ତ୍ତମାନ ଯିବା କ ପରେ ଖ ନମ୍ବରକୁ। କେଉଁ ନମ୍ବରକୁ ଆସିବା ନା ଖ ନମ୍ବରକୁ ଆସିବା। ଖ ନମ୍ବର କ'ଣ କହିଛି ଯେ ଚାଷୀମାନଙ୍କର ସମସ୍ୟାର ଅନୁଧ୍ୟାନ ପାଇଁ 1917 ମସିହା ଏପ୍ରିଲ ଗାନ୍ଧିଜୀ କେଉଁଠାରେ ପହଞ୍ଚିଲେ? ଏଇଟା ତ ବହୁତ ସହଜ ସାର୍, ଏଇଟା ତ ଆମେ ପୁରା ଅତି ସହଜରେ କହିପାରିବା ଯେ ମହାତ୍ମା ଗାନ୍ଧୀ 1917 ମସିହାରେ ଏକ ଆନ୍ଦୋଳନ ହୋଇଥିଲା। ସେ ଆନ୍ଦୋଳନ ହେଉଛି ଚମ୍ପାରନ ଆନ୍ଦୋଳନ, ଯାହାକି ଜଣେ ସ୍ଥାନୀୟ ବାସିନ୍ଦା, ତାଙ୍କର ନାମ ଥିଲା କ'ଣ ନା ରାଜକୁମାର ଶୁକ୍ଲଙ୍କ ନିମନ୍ତ୍ରଣ କ୍ରମେ ଚମ୍ପାରନକୁ ଆସିଥିଲେ। କିନ୍ତୁ ପିଲାମାନେ, ଦେଖୁଥିବ ଯେ ଚମ୍ପାରନ ଅପସନଟି ନାହିଁ, ବିକଳ୍ପ ଦିଆଯାଇ ନାହିଁ। ତ ପ୍ରଥମ ବିକଳ୍ପଟି ଦିଆଯାଇଛି ଖେଡ଼ା। ତ ଆମେ ନିଶ୍ଚିତ ଆମେ ଜାଣିପାରୁଛେ ଯେ ଖେଡ଼ା ଆନ୍ଦୋଳନଟା କେବେ ହେଇଥିଲା ନା 1918 ମସିହାରେ ହେଇଥିଲା। ତ ଏଇଟା ହେଇପାରିବ ନାହିଁ। ତ ଦ୍ୱିତୀୟରେ ଦିଆଯାଇଛି, ଦ୍ୱିତୀୟ ବିକଳ୍ପଟି ହେଉଛି ମୋତିହାରି, ମୋତିହାରି। ତ ଏହି ଅପସନଟି ବିଲକୁଲ ଠିକ୍ ପିଲାମାନେ। ତ ମୋତିହାରି ନିକଟକୁ ପହଞ୍ଚିଥିଲେ। ତ ଚମ୍ପାରନ ଜିଲ୍ଲାର ସଦର ମହକୁମା ହେଉଛି ମୋତିହାରି। ତ ଏଇ ମୋତିହାରିକୁ ମହାତ୍ମା ଗାନ୍ଧୀ ଏବଂ ତାଙ୍କ ସହଯୋଗୀମାନେ ରାଜକୁମାର ଶୁକ୍ଲଙ୍କ ନିମନ୍ତ୍ରଣ କ୍ରମେ ଯାଇଥିଲେ। ତ ଦେଖ, ସଦର ମହକୁମା ଯେମିତି କଳାହାଣ୍ଡି ଜିଲ୍ଲାର ସଦର ମହକୁମା ହେଉଛି ଭବାନୀପାଟଣା, ଠିକ୍ ଚମ୍ପାରନ୍ ଜିଲ୍ଲାର ସଦର ମହକୁମା ହେଉଛି ମୋତିହାରୀ। ତ ଏଇଟା ହେଇଯିବ ଆମର ରାଇଟ୍ ଆନ୍ସର୍, ଠିକ୍ ଆନ୍ସର୍ ହେଇଯିବ। ଆଉ ଦୁଇଟି ଅପସନ୍ କ'ଣ କ'ଣ ଦେଇଛି ଯେ ଅହମ୍ମଦାବାଦ ଆଉ ଅମୃତସର। 3 ନମ୍ବର ବିକଳ୍ପ ହେଲା ଅହମ୍ମଦାବାଦ ଏବଂ ଚତୁର୍ଥ ବିକଳ୍ପଟି ହେଉଛି ଅମୃତସର। ହଁ, ଅହମ୍ମଦାବାଦ କ'ଣ ନା ଅହମ୍ମଦାବାଦ, ଆମେ ଅହମ୍ମଦାବାଦ କହିଲେ ଆମକୁ ମନେ ପଡ଼ିଯାଉଛି ଲୁଗା କାରଖାନା ବିଷୟରେ, ଯେଉଁଟାକି ଶ୍ରମିକ ଏବଂ ମାଲିକ ମାନଙ୍କ ମଧ୍ୟରେ କଳହ ହେଇଥିଲା। ଆଉ ଏଇ କଳହ କାହିଁକି ହେଇଥିଲା ନା ପ୍ଲେଗ ବୋନସ୍ ପାଇଁ ହେଇଥିଲା। ଆଉ ଗୋଟେ କଥା ମଧ୍ୟ ମନେ ପଡ଼ିଯାଏ ଯେ ଅହମ୍ମଦାବାଦ କଥା କହିଲେ ଜଣେ ଆଇନଜୀବୀ, ସେ ହେଉଛନ୍ତି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଜଣେ ଅନୁଗାମୀ ହେଇଥିଲେ, ପ୍ରଧାନ ଅନୁଗାମୀ ହେଇଯାଇଥିଲେ ମହାତ୍ମା ଗାନ୍ଧୀଙ୍କର ଖେଡ଼ା ଆନ୍ଦୋଳନରେ। ଠିକ୍। ତ ତାପରେ ଚତୁର୍ଥ ବିକଳ୍ପଟି କ'ଣ ଅଛି ନା ଅମୃତସର। ଅମୃତସର କହିଲେ ସବୁବେଳେ ହୃଦୟ କାନ୍ଦି ଉଠେ ନା, କାହିଁକି ନା ଅମୃତସରର ଜାଲିଆନବାଲା ବାଗ ସ୍ଥାନଟିରେ କ'ଣ ହେଇଥିଲା ନା ଏକ ନରହତ୍ୟା ହେଇଥିଲା। କେବେ ହେଇଥିଲା? 1919 ମସିହା ଏପ୍ରିଲ 13 ତାରିଖ ଦିନ। ତ ଏହି ଚାରୋଟି ବିକଳ୍ପ ମଧ୍ୟରୁ କେଉଁ ବିକଳ୍ପଟି ଠିକ୍ ହେଇଯିବ ନା ମୋତିହାରୀ ଅପସନ୍ଟି ଠିକ୍ ହେଇଯିବ। ତାପରେ ପିଲାମାନେ ନେକ୍ସଟ ଆମେ ଯିବା ଗ ନମ୍ବର, 4 ନମ୍ବର ଗ। 4 ନମ୍ବର ଗ କ'ଣ କହୁଛି ନା ଖେଡ଼ା ଆନ୍ଦୋଳନର ସଫଳତାରେ ପ୍ରଭାବିତ କିଏ ଗାନ୍ଧିଜୀଙ୍କର ଜଣେ ପ୍ରଧାନ ଅନୁଗାମୀ ଥିଲେ। ଦେଖ ପିଲାମାନେ, ତ ଆମେ ଟିକେ ଆଗରୁ ଆମେ କ'ଣ ପଢ଼ିଥିଲେ, ଆମେ କ'ଣ ଆଲୋଚନା କରିଥିଲେ ନା ଖେଡ଼ା ଆନ୍ଦୋଳନରେ ଜଣେ ମୁଖ୍ୟ ସହଯୋଗୀ ଆଉ ଜଣେ ପ୍ରଧାନ ଅନୁଗାମୀ, ଦୁଇ ଜଣଙ୍କ ବିଷୟରେ ଆମେ ଆଲୋଚନା କରିଥିଲେ। ତ ଆମେ ଏଥିରେ କିଛି କନଫ୍ୟୁଜନ୍ ହେବାର ନାହିଁ ଯେ ମୁଖ୍ୟ ସହଯୋଗୀ ଥିଲେ କିଏ ନା ଇନ୍ଦୁଲାଲ ଯାଜ୍ଞିକ, ଅନୁଗାମୀ ହେଇଯାଇଥିଲେ କିଏ ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ତ ଏ ଚାରୋଟି ଅପସନ୍ କ'ଣ କ'ଣ ଦେଇଛି ଦେଖିବା ଯେ ପ୍ରଥମ ଅପସନ୍ଟି ହେଉଛି, ପ୍ରଥମ ବିକଳ୍ପଟି ହେଉଛି ରାଜକୁମାର ଶୁକ୍ଲ। ରାଜକୁମାର ଶୁକ୍ଲ, ହଁ ସାର୍, ଏ ରାଜକୁମାର ଶୁକ୍ଲ କିଏ ଥିଲେ? ରାଜକୁମାର ଶୁକ୍ଲ ଥିଲେ ନା ଜଣେ ସ୍ଥାନୀୟ ବାସିନ୍ଦା ଚମ୍ପାରନ୍ ଜିଲ୍ଲାର, ଯିଏକି ମହାତ୍ମା ଗାନ୍ଧୀଙ୍କୁ ଚମ୍ପାରନ୍ ଆନ୍ଦୋଳନ ପାଇଁ ନିମନ୍ତ୍ରଣ କରିଥିଲେ। ତ ୟାଙ୍କ ବିଷୟରେ ଆମେ ଠିକ୍ ଭଲ ଭାବରେ ଜାଣୁ। ତ ତାପରେ ଦ୍ୱିତୀୟ ଅପସନ୍ଟି ଦେଇଛି କ'ଣ ନା ରାଜେନ୍ଦ୍ର ପ୍ରସାଦ। ରାଜେନ୍ଦ୍ର ପ୍ରସାଦ, ହଁ, ରାଜେନ୍ଦ୍ର ପ୍ରସାଦଙ୍କ ବିଷୟରେ ଆମକୁ ମନେ ପଡ଼ୁଛି ଯେ ଚମ୍ପାରନ୍ ଜିଲ୍ଲାରେ ଯେଉଁ ଆନ୍ଦୋଳନ ହେଇଥିଲା ସେଇ ଆନ୍ଦୋଳନକୁ ମହାତ୍ମା ଗାନ୍ଧୀ ଏକା ଯାଇନଥିଲେ, ତାଙ୍କ ସହିତ ରାଜେନ୍ଦ୍ର ପ୍ରସାଦ ଯାଇଥିଲେ, ଜେ ବି କୃପାଲିନୀ ଯାଇଥିଲେ ଏବଂ ହଁ ଅନେକ ନେତାମାନେ ଯାଇଥିଲେ ମହାତ୍ମା ଗାନ୍ଧୀଙ୍କ ସହିତ। ତ ରାଜେନ୍ଦ୍ର ପ୍ରସାଦ ଏଇ ଅପସନ୍ଟି ଠିକ୍ ହେବ ନାହିଁ। ତାପରେ ବଲ୍ଲଭ ଭାଇ ପଟେଲ, ତ ଥାର୍ଡ ଅପସନ୍ ହେଉଛି ବଲ୍ଲଭ ଭାଇ ପଟେଲ। ବଲ୍ଲଭ ଭାଇ ପଟେଲ। ଆଉ ଚତୁର୍ଥ ଅପସନ୍ଟି ହେଉଛି ଇନ୍ଦୁଲାଲ ଯାଜ୍ଞିକ। ତ ଏଠାରେ କୁହାଯାଇଛି କ'ଣ ନା ଯେ ଜଣେ ପ୍ରଧାନ ଅନୁଗାମୀ ହେଇଯାଇଥିଲେ କିଏ? ବଲ୍ଲଭ ଭାଇ ପଟେଲ। ତ ଏଇଟା ହେଇଯିବ ଠିକ୍ ଆନ୍ସର୍। ଆଉ ଇନ୍ଦୁଲାଲ ଯାଜ୍ଞିକ କିଏ ଥିଲେ ନା ଇନ୍ଦୁଲାଲ ଯାଜ୍ଞିକ ଥିଲେ ଜଣେ ମୁଖ୍ୟ ସହଯୋଗୀ ଏହି ଆନ୍ଦୋଳନରେ। ହଁ, ଠିକ୍ ଅଛି ପିଲାମାନେ। ତ ନେକ୍ସଟ କ ଖ ଗ ସରିଲା, ଆଉ ଦୁଇଟି ପ୍ରଶ୍ନ ଅଛି ଘ ଆଉ ଅ। ଘ ନମ୍ବର, ତ ଘ ନମ୍ବରରେ କ'ଣ ଦିଆହେଇଛି ନା ପ୍ରଶ୍ନ ଦିଆଯାଇଛି ଯେ ରାଉଲତ ଆଇନ କେବେ ଗୃହୀତ ହେଇଥିଲା। ଏଇଟା ତମେ ମାନେ ନିଶ୍ଚିତ କମେଣ୍ଟ ବକ୍ସରେ ଲେଖିକି ଜଣାଅ ଯେ ରାଉଲତ ଆଇନଟା କେବେ ଗୃହୀତ ହେଇଥିଲା। ତା ରାଉଲତ ଆଇନ କହିଲେ କ'ଣ ନା ଯେ ଭାରତୀୟମାନଙ୍କର ବିଦ୍ରୋହ ଏବଂ ବିଦ୍ରୋହ କାର୍ଯ୍ୟକଳାପକୁ ଦମନ କରିବା ପାଇଁ ଇଂରେଜ ସରକାର କ'ଣ କଲେ ନା ଏକ ନିୟମ, ଏକ ଆଇନ ତିଆରି କଲେ। ତ ଏଠାରେ ଜଣେ ଅଧ୍ୟକ୍ଷତା କରିଥିଲେ, ତାଙ୍କ ନାଁ ହେଉଛି ରାଉଲତ। ତ ତେଣୁ ଏହି କମିଟି ଅନୁସାରେ ଯେଉଁ ଆଇନଟି ତିଆରି ହେଲା ତାହାକୁ ରାଉଲତ ଆଇନ କୁହାଯାଏ। ତ ଏଠାରେ କୁହାଯାଇଛି ଯେ ରାଉଲତ ଆଇନଟା କେବେ ଗୃହୀତ ହୋଇଥିଲା। ଅପସନ୍ ଅଛି, ପ୍ରଥମ ଅପସନ୍ ହେଲା, ପ୍ରଥମ ବିକଳ୍ପଟି ଅଛି କ'ଣ ନା 1919 ମସିହା ମାର୍ଚ୍ଚ 18 ତାରିଖ, ମାର୍ଚ୍ଚ 18 ତାରିଖ। ହଁ, ପ୍ରଥମ ଅପସନ୍ଟି ଠିକ୍ ଉତ୍ତର ଅଛି। ତ ତାପରେ ଆମେ ଦେଖିବା ଯେ ସେକେଣ୍ଡ ଅପସନ୍ଟା କ'ଣ ଦେଇଛି। ସେକେଣ୍ଡ ଅପସନ୍ ବା ଦ୍ୱିତୀୟ ଅପସନ୍ଟା କ'ଣ ଦେଇଛି? ଦ୍ୱିତୀୟ ଅପସନ୍ ଦେଇଛି 1919 ଏପ୍ରିଲ, 1919 ଏପ୍ରିଲ 6 ତାରିଖ। ତୃତୀୟ ଅପସନ୍ଟି ଦେଇଛି 1919 ଏପ୍ରିଲ 10 ତାରିଖ। ଆଉ ଚତୁର୍ଥ ବିକଳ୍ପଟି ଦେଇଛି 1919 ଏପ୍ରିଲ 13 ତାରିଖ। ତ ପିଲାମାନେ, ଆମେ ଠିକ୍ ଉତ୍ତରଟା ପାଇସାରିଛେ ଯେ ଠିକ୍ ଉତ୍ତରଟା ଏହି ରାଉଲତ ଆଇନଟି ଗୃହୀତ ହେଇଥିଲା 1919 ମାର୍ଚ୍ଚ 18 ତାରିଖ ଦିନ। ତ ଏହି ନିୟମକୁ ପ୍ରତ୍ୟାଖ୍ୟାନ କରିବା ପାଇଁ, ଏହି କଳା ଆଇନକୁ ଅମାନ୍ୟ କରିବା ପାଇଁ 1919 ଏପ୍ରିଲ 6 ତାରିଖ ଦିନ ମହାତ୍ମା ଗାନ୍ଧୀଙ୍କ ନିର୍ଦ୍ଦେଶ କ୍ରମେ ଏକ ହରତାଲ ପାଳନ କରାଯାଇଥିଲା। ତ ଏଇଟା ବି ତୁମେ ଠିକ୍ ମନେ ପଡ଼ୁଥିବ ଯେ ଦେଶବ୍ୟାପୀ ପ୍ରାର୍ଥନା ଏବଂ ସବୁ କାର୍ଯ୍ୟ ବନ୍ଦ କରି ଏକ ହରତାଲ ପାଳନ କରାଯାଇଥିଲା। ତାପରେ ନେକ୍ସଟ ଯିବା ଯେ ତୃତୀୟ ବିକଳ୍ପ କ'ଣ, ଯେ 1919 ଏପ୍ରିଲ 10 ତାରିଖ ଦିନ ଅମୃତସରର ଦୁଇ ସ୍ଥାନୀୟ ନେତା, ଆମର ଠିକ୍ ମନେ ପଡ଼ିଯାଏ ତାଙ୍କର ଦୁଇ ଜଣଙ୍କ ନାଁ ହେଉଛି କ'ଣ, ଜଣଙ୍କର ନାଁ ହେଲା ଡକ୍ଟର ସୈଫୁଦ୍ଦିନ ଖିଚଲୁ ଆଉ ଜଣେ ଥିଲେ ଡକ୍ଟର ସତ୍ୟପାଲ। ଏ ଦୁଇ ଜଣଙ୍କୁ ରାଉଲତ ଆଇନ ଆକ୍ଟ ହିସାବରେ ଏ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଆଉ 1913 ଏପ୍ରିଲ 13 ତାରିଖ ଦିନ, ତ ଏଇଟା ତ ସମସ୍ତଙ୍କ, ଆମ ଭାରତୀୟ ସମସ୍ତଙ୍କ ମନରେ ଏଇ ଡେଟ୍ଟି ମାନେ ପ୍ରିଣ୍ଟ ହେଇକି ରହିଯାଇଛି ଯେ ଏହି ଦିନ ପଞ୍ଜାବର ଅମୃତସରର ଜାଲିଆନବାଲା ଠାରେ ଏକ ନରହତ୍ୟା ହେଇଥିଲା। ତ ଏହାର ଠିକ୍ ଉତ୍ତର ହେଇଯିବ 1919 ମାର୍ଚ୍ଚ 18 ତାରିଖ। ତାପରେ ଆଜିର ଲାଷ୍ଟ କ୍ୱେଶ୍ଚିନ୍, ଶେଷ ପ୍ରଶ୍ନ ଙ୍ଗ ନମ୍ବର। ଙ୍ଗ ନମ୍ବର କ'ଣ କହିଛି ନା ଯେ ଜାଲିଆନବାଲା ବାଗ ହତ୍ୟାକାଣ୍ଡ କେଉଁଠାରେ ଅବସ୍ଥିତ? ଜାଲିଆନବାଲା ବାଗ, ହଁ, ଜାଲିଆନବାଲା ବାଗ କେଉଁଠାରେ ଅବସ୍ଥିତ? ତ ଫାର୍ଷ୍ଟ ଅପସନ୍ ଦିଆଯାଇଛି କ'ଣ ନା ଫାର୍ଷ୍ଟ ଅପସନ୍ଟା ଦିଆଯାଇଛି ମୁମ୍ବାଇ, ଦୁଇ ନମ୍ବର ଅପସନ୍ଟା ଦିଆଯାଇଛି ଅହମ୍ମଦାବାଦ। ମୁମ୍ବାଇ, ଅହମ୍ମଦାବାଦ। ହଁ, ତମର ଠିକ୍ ମନେ ଥିବ ପିଲାମାନେ ଯେ ମୁମ୍ବାଇ କ'ଣ ନା ମୁମ୍ବାଇ ହେଉଛି ମହାରାଷ୍ଟ୍ରର ରାଜଧାନୀ। ଏ ବିଷୟରେ ଆମେ କିଛି ପଢ଼ିନୁ ଏପର୍ଯ୍ୟନ୍ତ। ତାପରେ ଅହମ୍ମଦାବାଦ, ଅହମ୍ମଦାବାଦ ହେଉଛି ଗୁଜରାଟର ଏକ ପ୍ରମୁଖ ସହର, ଗୁଜରାଟ ରାଜ୍ୟର ଏକ ପ୍ରମୁଖ ସହର। ତ ଏଠାରେ କିଏ ଥିଲେ ନା ଏଠାରେ ଥିଲେ ଜଣେ ଆଇନଜୀବୀ, ତାଙ୍କର ନାଁ ହେଉଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ତାପରେ ତୃତୀୟ ଅପସନ୍ କ'ଣ ଦେଇଛି? ଅମୃତସର, ତାପରେ ଲାହୋର। ତୃତୀୟ ଅପସନ୍ଟି ଦେଇଛି ଅମୃତସର ଏବଂ ଲାଷ୍ଟ ଅପସନ୍ ହେଉଛି ଲାହୋର। ତ ଏହାର ଠିକ୍ ଉତ୍ତର ହେଇଯିବ ଅମୃତସର। ନା ଅମୃତସର କେଉଁ ଜାଗାରେ ଅଛି ନା ପଞ୍ଜାବର ଅମୃତସର ନିକଟସ୍ଥ ଜାଲିଆନବାଲା ବାଗ ଅବସ୍ଥିତ। ତ ଆଜି ଥିଲା ତମର ପ୍ରଥମ ପାଠର ଇତିହାସ ବହିର 4 ନମ୍ବର ପ୍ରଶ୍ନ। ଆଶା କରୁଛି କି ଆଜି ତମେ ସବୁ କ୍ୱେଶ୍ଚିନ୍ର ଉତ୍ତର ପାଇଯାଇଥିବ। ଆମେ ପୁଙ୍ଖାନୁପୁଙ୍ଖ ପ୍ରଶ୍ନ ସହିତ ତାର ବିକଳ୍ପ ଗୁଡ଼ିକ ମଧ୍ୟ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କଲେ। ତ ପିଲାମାନେ, ବହୁତ ବହୁତ ଧନ୍ୟବାଦ। ପଢ଼ାରେ ଧ୍ୟାନ ଦିଅ।